ହାଇ ଗାଇସ୍, ବର୍ତ୍ତମାନ ଆମେ ରେଳ ଷ୍ଟେସନରେ ଅଛୁ ଆଉ ଇଏ ଆମର ବରଯାତ୍ରୀ। Yeah, yeah, yeah. କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। कौन है बे? ଆବେ, ଆମ ଗାଁ ପିଲା ସବୁ କୁଆଡେ? ସିଆଡ଼େ। ମାରିକି ପଳେଇଲେ। ମିଟୁ ନେଇକି ଯାଇଛି ବୋଧେ। ମୁଁ ପିଇବିନି। ଇ ଶଳା ମିଟୁ। আমার মধুয়া লোকর জীবন। ଏ ଟୋକା କିଏ କିରେ? ବାଣୀ ଗଛ ଟୋକା। ଆମେ ଏବେ ପହଞ୍ଚିଛୁ ଜଣେ ବୃଦ୍ଧା ମଉସାଙ୍କ ପାଖରେ। আমার মধুয়া লোকর জীবন। ଦାଦି, କଣ କହିବେ ବର୍ତ୍ତମାନ? କହିବାକୁ ଚାହିଁଲେ କଣ କହିବା? ବାହାରି ଭୋକ ହେଲାଣି। ଆଗ ଖାଇବା, ତାପରେ ବୁଲିବା। ସୋ ହେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ପୁରୀ, ଯେଉଁଟାକି ଗୋଟେ ଲମ୍ବା ସଫର ମୋ ପାଇଁ ତ ଭାଇ। 12 ବର୍ଷ ପରେ ଭାଇ ଏଟା ସଫର ମୋର, ଆମର ଶ୍ରୀକ୍ଷେତ୍ର ଧାମ ଦର୍ଶନ। ତ ଦଶପଲ୍ଲା ଷ୍ଟେସନରେ ଆମେ ପହଞ୍ଚି ସାରି, ସେଠି ଟିକେଟ୍ କଟାକଟି ସାରି ବାହାରି ପଡ଼ିଥିଲୁ ପୁରୀକୁ। ଏ ପ୍ଲାନିଂଟା ହେଇଥିଲା ଆମ ଦୀପଦାନ ବାବା ଯୋଗେଶ୍ୱର କମିଟି ତରଫରୁ। ତ ଭାଇମାନେ ଆମର ସମସ୍ତେ ଆସିଥିଲେ, ବହୁତ ମସ୍ତି ହେଇଛି। ଦେଖ କ'ଣ କ'ଣ ହେଇଛି ଆଉ। ଏକ, ଦୁଇ, ତିନି, ଚାରି, ଏଇଟା ତିନି ହେଲା, ଏଇଟା ତିନି ହେଲା। ତ ପୁରୀର ଷ୍ଟେସନରେ ଆମେ ସମସ୍ତେ ଓହ୍ଲେଇ ସାରିଲା ପରେ ସମସ୍ତଙ୍କ ନଜର କେବଳ ଆମ ଉପରେ ଥିଲା। କାହିଁକି? କାରଣ ଆମେ ପିନ୍ଧିଥିଲୁ ଆମ କମିଟି ଡ୍ରେସ୍, ଯେଉଁଟାକି ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ଏମାନେ ସବୁ କିଏ ଆଉ କାହିଁକି ଆସିଛନ୍ତି। ଏମିତି କିଛି ଯେମିତି ରାଲି ହୁଏ, ସେମିତି ଟାଇପ୍ର ଆମେ ଯାଉଥିଲୁ। ଆମର ଭାଇମାନେ ତ ବହୁତ ହାପି ହାପି ଥିଲେ। ଦେଖିବା ସେ ଲୋକମାନଙ୍କର ସବୁଆଡ଼େ ଆମ ଉପରେ ହିଁ ନଜର ସବୁ ଲୋକଙ୍କର। ଖୋଜୁ ଖୋଜୁ ମିଳିଗଲା ଗୋଟେ ବସ୍। ବଟ୍ କ'ଣ କରିବା, ବସ୍ରେ ଜାଗା ହିଁ ନାହିଁ। ଏତେ ପିଲାଙ୍କୁ ନେଇପାରିବନି ବସ୍। କ'ଣ କରିବା ତାପରେ? କ'ଣ କରିବା, କ'ଣ କରିବା, ଏତେ ସେତେ ଭାବିଲା ପରେ ଅଟୋ ଯୋଗାଡ଼ ହେଇଯାଇଥିଲା। ଲାଷ୍ଟ ଅଟୋରେ ଯିବାକୁ ପଡ଼ିଲା। ପାଞ୍ଚ ଛଅଟା ଅଟୋ ଧରି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିରକୁ। ଚାଲ ଦେଖେଇବି କେମିତି କ'ଣ ଆଗକୁ ହେଇଛି। ଆଉ ଯେହେତୁ ମୁଁ 12 ବର୍ଷ ପରେ ଯାଉଥିଲି, ସବୁକିଛି ମୋତେ ନୂଆ ନୂଆ ହିଁ ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ଼ ଲାଗୁଥିଲା କି ଯାହା ହଉ, 12 ବର୍ଷ ପରେ ଦେଖିବାକୁ ମିଳିବ ସେ ଦର୍ଶନ, ଯେଉଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭାଇ ଇଣ୍ଡିଆ କ'ଣ ବାହାରୁ ବି ଲୋକମାନେ ଆସିକି ଦେଖୁଛନ୍ତି। ଆଉ ସେ ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଭାଇ। ଏତେ ସବୁ ଏକ୍ସାଇଟେଡ଼ ପରେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବାକୁ ମିଳିଲା। ଆଗ ଖାଇବା, ଏକ୍ଜାକ୍ଟଲି। ତାପରେ ବୁଲିବା। ତ ଭାଇ, ଟାଇମ୍ ତ ପାଖାପାଖି 12ଟା ହେଇଯାଇଥିଲା ଆଉ ପିଲାଙ୍କ ପେଟରେ ବି 12 ବାଜି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ଜଳଖିଆ ଦୋକାନକୁ ଗଲୁ ଆଉ ଗରମା ଗରମ ପୁରୀ, ଇଡ଼ଲି ଆଉ ଗାମା ଗାମ ଗାମା ଗାମ କରିକି ପିଇ ଦେଉଛନ୍ତି ଆମର ଚନ୍ଦନ ଭାଇ। ଆଉ ଇଆଡ଼େ ଗଜି ତ ପୁରା ଚପାଚପ ଚପାଚପ ବେଲଚା ମରା ମାଡ଼ ଆଉ। ଆଗ ଖାଇବା, ତାପରେ ବୁଲିବା। Yes. ତ ସବୁ ଖାଇବାରେ ଲାଗି ପଡ଼ିଥିଲୁ ଆଉ ଖିଆଖି ସାରି ବାହାରି ପଡ଼ିଲୁ ବଡ଼ ଦାଣ୍ଡକୁ। ପହଞ୍ଚି ସାରି ସାଙ୍ଗେ ସାଙ୍ଗେ ସେଲ୍ଫି ଫଟୋ ମାରି ଚାଲିଲୁ। ଆଉ ଏତିକି ଭିତରେ ଆମ ଗାଁର ସରପଞ୍ଚ ବାବୁ, ଆରେ ଭାଇ, ହଁ ଭାଇ ହଁ, ଇଏ ଆମ ଗାଁର ସରପଞ୍ଚ ବାବୁ। ଦେଖୁନ, ସାଙ୍ଗେ ସାଙ୍ଗେ ପିଲା ଜାଣିଥିଲେ ବାଣୀଗୁଚ୍ଛା ସରପଞ୍ଚ ବୋଲି। ସେଥିପାଇଁ ତ ସାଙ୍ଗେ ସାଙ୍ଗେ ଛତା ନେଇକି ଆଇଲେ ବା। ଆମ ସରପଞ୍ଚଙ୍କର ପୁରୀରେ ବି ଅଲଗା ପ୍ରକାର ଦବଦବା ଅଛି ହେଲା। ଆଉ ଆମ ଟିପିରି ଭାଇ କ'ଣ କମ? ଟିପିରି ଭାଇ ମୋ ଆମ କମିଟିର ମେନ୍ ଲିଡର ବା। Yeah. But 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 ଭାଇ, ସେ ଗୋଟେ ଅଲଗା ରାସ୍ତା ଦେଇ ପଳେଇଥିଲେ। ଆମେ ଭାଇ ଆଉ କ'ଣ କହିପାରୁ? କହିବା ଲୋକ କହିଲେ ଆଉ। ବହୁତ କହିଲା ପରେ ଗୋଟେ ମୋର ଭାଇ ମୋବାଇଲଟେ ଧରିଥିଲେ ଆଉ ମୁଁ ଟିକେ ଭିଡ଼ିଓଟେ କରୁଥିଲି। ସେତିକି ବେଳେ अबे साले। ଇ ଶଳା କାଳୁଆ ମୋ ଭିଡ଼ିଓଟା ଖରାପ କରିଦେଇ ଗଲା। ଆଉ ଜଗନ୍ନାଥଙ୍କ ଦର୍ଶନ ସାରି ଆଉ କିଛିଟା ଅବଢ଼ା ଖାଇ ଆମେ ବାହାରି ପଡ଼ିଥିଲୁ ହୋଟେଲରେ ଖାଇବା ପାଇଁ। ମନ୍ଦିର ପାଖ ଗଳିରେ ମିଳିଯାଇଥିଲା ହୋଟେଲ। ହୋଟେଲରେ ପହଞ୍ଚି ସାରି ଯିଏ ଯାହାର ଅର୍ଡ଼ର ଦେଇ ଦେଇଥିଲେ, ଯେତେବେଳେ କି ସେମ୍ ଅର୍ଡ଼ର ସମସ୍ତଙ୍କୁ ଦିଆହେଉଥିଲା। ତ ନିରାମିଷ ଖାଦ୍ୟ ଆସିଯାଇଥିଲା ମୋ ପାଖକୁ। ଆଉ ଏପଟେ ସବୁ ଆମ କମିଟି ପିଲା ଯାକ ବସିକି ଯିଏ ଯାହାର ଅର୍ଡ଼ରକୁ ଅପେକ୍ଷା କରିଥିଲେ। ଆଉ କିଛି ପିଲା ଖାଇବା ଆରମ୍ଭ ତ କରିସାରିଥିଲେଣି। ଯେହେତୁ 200 ଟଙ୍କା ଚାନ୍ଦା କରାହେଇଥିଲା, ମୁଁ ଆଉ କ'ଣ ମୋ 200 ଟଙ୍କା ୱେଷ୍ଟ କରିଥାନ୍ତି କି? ସାଙ୍ଗେ ସାଙ୍ଗେ ଖାଇ ଚାଲିଛି ପୁରା ନନଷ୍ଟପ୍। ଆଉ ରହିନି, କାହାକୁ ଅନେଇନି ବି, ପୁରା ଖାଇ ଚାଲିଲି, କାରଣ ମୋ 200 ଟଙ୍କାଟା ଉଠିବା ଦରକାର ନା। ତ ଆମର ସେପଟେ ଅନିଲ ଭାଇ ବି ଖାଇ ଚାଲିଛନ୍ତି। ଯିଏ ଯାହାର ବାଟରେ ସବୁ ଖାଇ ଚାଲିଲେ। ଆଉ ଏତେ ସ୍ପିଡ଼ରେ ମୁଁ ଭଗବାନ ଖାଇଛି, କ'ଣ କହିବି ଭାଇମାନେ। ପୁରା ମାନେ ବୋଧେ ଏଇ 5 ମିନିଟ୍ ବି ଲାଗିନଥିବ, 2-3 ମିନିଟ୍ ଭିତରେ ତ ମୋ ପ୍ଲେଟ୍ ପୁରା ମୁଁ ଖାଲି କରିଦେଲି। ଦେଖୁନାହାନ୍ତି, କଥା କହୁ କହୁ ମୋ ପ୍ଲେଟ୍ ଅଧା ଖାଲି ହେଇଯାଇଥିବ। ଏ ହେ, ଅଧା କ'ଣ ଭାଇ, ଦେଖୁନ, ପୁରା ଖାଲି କରିଦେଲି। ତାପରେ ଆମେ ବାହାରି ପଡ଼ିଥିଲୁ ସମୁଦ୍ରକୁ ଝାଡ଼ା। ଏ ହେ, ସମୁଦ୍ରକୁ ଝାଡ଼ା ନୁହଁ, ଗାଧେଇ ଯାଇଥିଲୁ, ଗାଧେଇ। ଗାଧୁଆ ସଇଲା, ଆମ ଭିଡ଼ିଓ ବି ସଇଲା।